ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 23 ସେପ୍ଟେମ୍ବର ସୋମବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣ ମନ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର ଶେଷ ହେଲା ଶ୍ରୀମନ୍ଦିରର ରତ୍ନଭଣ୍ଡାରର ରାଡର୍ ସର୍ଭେ ରିପୋର୍ଟ ଆସିବା ପରେ ଦୂର ହେବ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ରହସ୍ୟ। ସୂଚନା ଅନୁସାରେ ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ରାଡର୍ ସର୍ଭେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ସର୍ଭେ କାମ। 3 ଦିନ ବଦଳରେ 2 ଦିନ ଭିତରେ ସର୍ଭେ କାମ ଶେଷ କରିଛି ଏନ୍ଜିଆର୍ଇ ଏସ୍ଏସ୍ଆଇ। 2 ଦିନ କାଳ 3ଟି ଆଣ୍ଟିନା ମାଧ୍ୟମରେ ସର୍ଭେ କରି ଡାଟା ଜେନେରେଟ୍ କରିଛି ଏନ୍ଜିଆର୍ଇ ଟିମ୍। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଦୂର ହେବ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ରହସ୍ୟ। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ରାଡ଼ ସର୍ଭେ କରାଯାଇଛି। ପୂର୍ବରୁ ଏସ୍ଏସ୍ଆଇ ଭିତର ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର୍ ସର୍ଭେ କରି ବିଭିନ୍ନ ଦିଗରେ ଫାଟ ଚିହ୍ନଟ କରିଥିଲେ। ପରବର୍ତ୍ତୀ ଖବର, ରୁଷର ସବୁଠୁ ଶକ୍ତିଶାଳୀ ପରମାଣୁ ମିସାଇଲ୍ର ପରୀକ୍ଷଣ ଫେଲ୍, ନଷ୍ଟ ହୋଇଗଲା ଲଞ୍ଚ ପ୍ୟାଡ଼। ସୂଚନା ଅନୁସାରେ ରୁଷ ସବୁଠୁ ଶକ୍ତିଶାଳୀ ପରମାଣୁ ମିସାଇଲ୍ ପରୀକ୍ଷା ବିଫଳ। 21 ସେପ୍ଟେମ୍ବର 2024 ରୁଷ ଅର୍ଖାନ୍ଜେସ୍ ଅଞ୍ଚଳର ପ୍ଲେଜେସ୍ କ୍ରାଜୋଡ୍ରମ୍ ନିଜର ପରମାଣୁ ମିସାଇଲ୍ RLS-18 ସହମତର ପରୀକ୍ଷଣ କରିଛି, କିନ୍ତୁ ମିସାଇଲ୍ ଲଞ୍ଚ ହେବା ପୂର୍ବରୁ ହିଁ ସାଇଲୋରେ ହିଁ ବିସ୍ଫୋରଣ ହୋଇଯାଇଛି। ସାଇଲୋ ଅର୍ଥ ମାଟି ଭିତରେ ଥିବା ସିଲିଣ୍ଡର ଆକୃତି ଗର୍ତ୍ତ, ଯେଉଁଥିରେ ଇଣ୍ଟରନ୍ୟାସନାଲ୍ ବାଲ୍ଟିକ୍ ମିସାଇଲ୍ ଲଞ୍ଚ ହୋଇଥିଲା। ଏହି ମିସାଇଲ୍ର ଏହା ଚତୁର୍ଥ ପରୀକ୍ଷଣ ଅସଫଳ ହୋଇଛି। ପରୀକ୍ଷଣ ସ୍ଥାନରେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ସାଇଲୋ ଟେଷ୍ଟ ସ୍ଥାନ ଖରାପ ହୋଇଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ସୂଚନା ଅନୁସାରେ ଦେଶରେ ବିଭିନ୍ନ ଖାଇବା ତେଲର ଦାମ୍ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲ ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ଓ ପାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ପାଇଛି। ସୋରିଷ ତେଲ ଛଡ଼ା ଆମଦାନୀ ହେଉଥିବା ଅନ୍ୟ ଖାଇବା ତେଲଗୁଡ଼ିକର ଦର ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଥିବାରୁ ଭାରତ ବି ବୃଦ୍ଧି ପାଇଛି। ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଫଳରେ ରିଫାଇନ୍ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ 32%କୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ଦେଶ ମଧ୍ୟରେ ହିଁ ଉତ୍ପାଦନ ହେଉଥିଲେ ବି ଅନ୍ୟ ଖାଇବା ତେଲର ଦରକୁ ତାଳ ଦେଇ ଏହି ତେଲର ଦର ବି ବଢ଼ିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଭୁବନେଶ୍ୱରରେ ବନ୍ଦ ଡାକରା। ସୂଚନା ଅନୁସାରେ 24 ତାରିଖ ଚକଅଖ ବନ୍ଦ ଡାକରା, 2 ଦିନ ପରେ ବନ୍ଦ ଡାକରା, ଗାଡ଼ି ମଟର ଚଳାଚଳ ଉପରେ ପଡ଼ିବ ପ୍ରଭାବ। ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ, ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡ଼ି। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡ଼ି। ଏହି ଘଟଣା ବର୍ବରିତ ଅବମାନନୀୟ ଘଟଣା। ମହିଳା ଓ ଆର୍ମି ଅଫିସରଙ୍କୁ ନିର୍ଯାତନା ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି, ସେଥିପାଇଁ ଏହି ବନ୍ଦ ଡାକରା କରାଯାଇଛି ବୋଲି କହିଛନ୍ତି ବିଜେଡ଼ି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ପରବର୍ତ୍ତୀ ଖବର, ଲମତାପୁଟରେ ଶୀତର ପହିଲି ଫୁଲକ। ସୂଚନା ଅନୁସାରେ ଲମତାପୁଟକୁ ଛୁଇଁଲା ପହିଲି ଶୀତ। ଲମତାପୁଟ ବ୍ଲକରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଦିନରେ ଲଗାଣ ବର୍ଷା ହେଉଥିଲା ବେଳେ ସକାଳୁ ସାରା ଅଞ୍ଚଳ କୁହୁଡ଼ି ଢାଙ୍କି ହୋଇ ରହୁଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହୋଇଛି, ତେଣୁ ଏ ବର୍ଷ ଶୀତର ପ୍ରକୋପ ବଢ଼ିବା ଆଶଙ୍କା ରହିଛି। ପହିଲି ଶୀତ ଆରମ୍ଭରୁ ଘନ କୁହୁଡ଼ି ଦିନ 9 ପର୍ଯ୍ୟନ୍ତ ରହୁଛି। ତେବେ ବର୍ଷା କମିବା ପରେ ଲମତାପୁଟର ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିବ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 2 ଅକ୍ଟୋବର ବୁଣାକାରଙ୍କ ମଜୁରୀ ବୃଦ୍ଧି। ସୂଚନା ଅନୁସାରେ ଭାରତ ସରକାରଙ୍କ ସୂର୍ଯ୍ୟ ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଅଧୀନ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗ KBRC ଅଧ୍ୟକ୍ଷ ମନୋଜ କୁମାର ଚଳିତ ବର୍ଷ 2 ଅକ୍ଟୋବର ମଜୁରୀ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏପରିକି ସୂତା କଟାଳୀଙ୍କ ମଜୁରୀ 25% ଏବଂ ବୁଣାକାରଙ୍କ ମଜୁରୀ 7% ବୃଦ୍ଧି କରାଯାଇଥିଲା ବେଳେ ଏହି ବର୍ଦ୍ଧିତ ମଜୁରୀ 2024 ଅକ୍ଟୋବର 2 ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଜନ୍ମଦିନରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବିବାଦରୁ ବିଶ୍ୱାସ ସ୍କିମ୍, ଆୟକର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସୂଚନା ଅନୁସାରେ ଆୟକର ବିଭାଗ ପକ୍ଷରୁ ପୁଣି ଥରେ ବିବାଦରୁ ବିଶ୍ୱାସ 2.0 ସ୍କିମ୍ ଆରମ୍ଭ ହୋଇଛି। 1 ଅକ୍ଟୋବର ଏହି ଯୋଜନା ଆରମ୍ଭ ହେବ। ଏହି ସ୍କିମ୍ ଅଧୀନରେ ପୁରୁଣା ବକେୟା ଆୟକର ବିବାଦ ସମାଧାନ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ରିହାତି ମିଳିବ।
ସୂଚନାଯୋଗ୍ୟ ଆୟକର ବିଭାଗରେ ବିଚାରାଧୀନ ଆବେଦନର ସମାଧାନ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଅଭିଭାଷଣରେ ବିବାଦରୁ ବିଶ୍ୱାସ 2.0 ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଆୟକର ବିଭାଗ ଶନିବାର ଘୋଷଣା କରିଛି ଯେ ବିବାଦରୁ ବିଶ୍ୱାସ 2.0 ସ୍କିମ୍ର ବିଜ୍ଞପ୍ତି ଜାରି ହୋଇଛି। ଏହି ସ୍କିମ୍ ଅନୁସାରେ December 31, 2024 ପୂର୍ବରୁ ଘୋଷଣା ଫର୍ମ ଦାଖଲ କରୁଥିବା ଟିକସଦାତା ତାପରେ ଦାଖଲ କରୁଥିବା ଟିକସଦାତାଙ୍କ ତୁଳନାରେ କମ୍ ସେଟଲମେଣ୍ଟ ବା ସମାଧାନ ରାଶି ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ମହିଳା ଚାଷୀଙ୍କ ପାଇଁ ବଡ଼ ଉପହାର, ସରକାରଙ୍କୁ ଆଣିଲେ ନୂଆ ଯୋଜନା, ବଢ଼ିବ ଇନକମ୍। ସୂଚନା ଅନୁସାରେ ଦେଶର ଦୁଗ୍ଧ ସମବାୟ କ୍ଷେତ୍ରର ରୂପାନ୍ତର ଦିଗରେ ଏକ ବଡ଼ ପଦକ୍ଷେପ ନେଇ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହ ହ୍ୱାଇଟ୍ ରେଭୁଲନେସିଂସ 2.0 ଆରମ୍ଭ କରିଛନ୍ତି। ମହିଳା କୃଷକମାନଙ୍କୁ ସଶକ୍ତିକରଣ ଏବଂ ରୋଜଗାରର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ଏକ ବଡ଼ ପଦକ୍ଷେପ ଭାବେ ବିବେଚନା କରାଯାଉଛି। 4 ମୁଖ୍ୟ କ୍ଷେତ୍ର ଉପରେ ଧ୍ୟାନ ଦିଆଯାଇଛି, ମହିଳା ଚାଷୀଙ୍କୁ ସଶକ୍ତ କରିବା, ଦୁଗ୍ଧ ଉତ୍ପାଦନ ବୃଦ୍ଧି, ଦୁଗ୍ଧ ଭିତ୍ତିଭୂମି ମଜବୁତ କରିବା ଏବଂ ଦୁଗ୍ଧ ରପ୍ତାନୀକୁ ପ୍ରୋତ୍ସାହିତ କରିବା। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ 100 ଦିନରେ ଆରମ୍ଭ ହୋଇଥିବା 3 ପଦକ୍ଷେପ ମଧ୍ୟରୁ ଏହି କାର୍ଯ୍ୟକ୍ରମ ଅନ୍ୟତମ। ଏହି ସମାବେଶକୁ ସମ୍ବର୍ଦ୍ଧିତ କରି ଶାହା କହିଛନ୍ତି, ଅଧିକାଂଶ ମହିଳା ଦୁଗ୍ଧ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକ କେବଳ ଗୁଜୁରାଟରେ 60,000 କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। ପରବର୍ତ୍ତୀ ଖବର, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 6 ପାଣିପାଗ ବିଭାଗର ଚେତାବନୀ। ସୂଚନା ଅନୁସାରେ ଆସନ୍ତା 3 ପାଇଁ 6 ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ପ୍ରଭାବରେ ସୋମବାର ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା କ୍ରମଶଃ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ବର୍ଷା ହେବ ବୋଲି 19 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 23 ବେଳକୁ ପଶ୍ଚିମ ରାଜସ୍ଥାନ ମୌସୁମ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଲାଗିଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ବେଲ୍ ଆଇକନ୍ ଦେଇ ଦିଅନ୍ତୁ। ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍